ଏଇତ ଥିଲା ଶାନ୍ତିର ପ୍ରତୀକ। ଏବେ ଆସନ୍ତୁ ଯିବା ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଜିଲ୍ଲା ବୌଦ୍ଧକୁ, ଯେଉଁଠି ରହିଛି ପ୍ରାଚୀନ ମନ୍ଦିର ଚାରିଶମ୍ଭୁ, ଯାହା ଭଞ୍ଜବଂଶୀୟ ରାଜାମାନଙ୍କର ଅନନ୍ୟ କୀର୍ତ୍ତିକୁ ଦର୍ଶାଉଛି। ଓଡ଼ିଶାର ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରମାନଙ୍କ ମଧ୍ୟରେ ଜଗତସ୍ଥିତ ଗନ୍ଧରାଡ଼ିର ଚାରିଶମ୍ଭୁ ମନ୍ଦିର ବୌଦ୍ଧ ଜିଲ୍ଲାର ଏକ ସୁନ୍ଦର ଦର୍ଶନୀୟ ସ୍ଥାନ। ଅଷ୍ଟମ ଶତାବ୍ଦୀରେ ଭଞ୍ଜବଂଶୀୟ ରାଜାମାନଙ୍କ ଅନନ୍ୟ କୀର୍ତ୍ତିର ନିଦର୍ଶନ ହେଉଛି ଏହି ପୀଠ। ବୌଦ୍ଧ ସହରଠାରୁ ପାଖାପାଖି 16 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର, ଯାହାର ଅନ୍ୟ ନାମ ହେଉଛି ଗନ୍ଧରାଡ଼ି ମନ୍ଦିର। ଗୋଟିଏ ଚଟାଣ ଉପରେ ଉଭୟ ଶୈବ ଓ ବୈଷ୍ଣବ ପରମ୍ପରାର ଏକ ସୁନ୍ଦର ପ୍ରତିଫଳନ ହେଉଛି ଏହି ପୀଠ, ଯାହାକି ଓଡ଼ିଶାର ଖୁବ୍ କମ୍ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। ଭଗବାନ ବିଷ୍ଣୁ ପୂଜା ପାଉଥିବା ମନ୍ଦିରର ନାମ ନୀଳମାଧବ ଓ ମହେଶ୍ୱର ପୂଜା ପାଉଥିବା ମନ୍ଦିରର ନାମ ସିଦ୍ଧେଶ୍ୱର। ଦୁଇଟି ଯାକ ମନ୍ଦିରକୁ ଜାଁଳା ମନ୍ଦିର କୁହାଯାଏ, କାରଣ ଦୁଇଟି ମନ୍ଦିରର ଆକାର, ଶୈଳୀ, ଉଚ୍ଚତା ଓ ଗଠନ ପୁରା ସମାନ। ମନ୍ଦିରର କାରୁକାର୍ଯ୍ୟ କେତେକାଂଶରେ ଭୁବନେଶ୍ୱରର ମୁକ୍ତେଶ୍ୱର ଓ ପର୍ଶୁରାମେଶ୍ୱର ମନ୍ଦିର ସହ ତୁଳନୀୟ। ଏହି ଆକର୍ଷଣୀୟ ଚାରିଶମ୍ଭୁ ମନ୍ଦିରକୁ ବୁଲିବାକୁ ଚାହୁଁଥିଲେ ଆପଣ ଭୁବନେଶ୍ୱରରୁ ଟ୍ରେନ୍ କିମ୍ବା ବସ୍ ଯୋଗେ ବୌଦ୍ଧ ଯାଇପାରିବେ। ଏହାର ନିକଟତମ ରେଲୱେ ଷ୍ଟେସନ୍ ହେଉଛି ରେଢ଼ାଖୋଲ। ଏଠାରୁ ବସ୍ କିମ୍ବା ଟ୍ୟାକ୍ସି କରି ଜଗତର ଏହି ସୁନ୍ଦର ମନ୍ଦିରକୁ ପରିଦର୍ଶନ କରିପାରିବେ।